ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମନୀଷା। ଆସନ୍ତୁ ଜାଣିବା ବିଶ୍ୱର କିଛି ରହସ୍ୟମୟୀ ସ୍ଥାନ ବିଷୟରେ। ବିଶ୍ୱରେ ଅନେକ ରହସ୍ୟମୟୀ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ସହଜରେ ବିଶ୍ୱାସ କରିହୁଏ ନାହିଁ, କିନ୍ତୁ ଏହାର ସତ୍ୟାସତ୍ୟକୁ ବି ଏଡ଼ାଇ ଦିଆଯାଇପାରେ ନାହିଁ। ସେମିତି ଏକ ରହସ୍ୟମୟୀ ସ୍ଥାନ ହେଉଛି ଜାପାନର ଓକିଓନୋସିମା ଦ୍ୱୀପ, ଯାହା ସହ ଏକାଧିକ ରୋଚକ ତଥ୍ୟ ଯୋଡ଼ି ହୋଇ ରହିଛି। ଏହି ଦ୍ୱୀପର ବିଶେଷତ୍ୱ ହେଲା ଏଠାରେ ଅନେକ ପ୍ରକାର ଅଜବ ନିୟମ ଦେଖିବାକୁ ମିଳିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 700 ବର୍ଗ ମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ଦ୍ୱୀପରେ ମହିଳାଙ୍କର ଯିବାକୁ ବାରଣ କରାଯାଇଛି। ଏପରିକି ଏହି ଦ୍ୱୀପକୁ ପୁରୁଷଙ୍କୁ ଯିବାକୁ ହେଲେ ପ୍ରଥମେ ନିବସ୍ତ୍ର ହୋଇ ଗାଧୋଇବାକୁ ପଡ଼ିଥାଏ ବୋଲି ଜଣାପଡ଼ିଛି। ଜାପାନରେ ଏହି ଦ୍ୱୀପର ଧାର୍ମିକ ଦୃଷ୍ଟିରୁ ମଧ୍ୟ ଅଧିକ ଗୁରୁତ୍ୱ ବହନ କରିଯାଇଛି। ଏଠାକାର ପ୍ରତିବର୍ଷ ଲୋକମାନେ ବୁଲିବାକୁ ଆସିଥାନ୍ତି। ତେବେ ଏଠାକୁ କେବଳ 200 ପୁରୁଷଙ୍କୁ ଯିବାକୁ ଅନୁମତି ରହିଛି। ଏଥିସହ ଏହି ପୁରୁଷମାନେ ଏହି ଦ୍ୱୀପକୁ କିଛି ବି ଜିନିଷ ଆଣିପାରିବେ ନାହିଁ। ଏଭଳି କିଛି ଅଜବ ନିୟମ ଏଠାରେ ଦେଖିବାକୁ ମିଳିଥାଏ। ଏପରିକି ଏହି ଦ୍ୱୀପ ବୁଲି ସେମାନେ କ'ଣ ଦେଖିଲେ କାହା ଆଗରେ କହିବେ ନାହିଁ। ଛୁଟିଦିନ ବିତାଇବାକୁ ଲୋକମାନେ ପ୍ରାୟତଃ କୌଣସି ଦ୍ୱୀପକୁ ଯାଆନ୍ତି, କାରଣ ଦ୍ୱୀପର ସୌନ୍ଦର୍ଯ୍ୟତା ଏପରି ଯେ କି ଲୋକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ଏପରି ଏକ ଦ୍ୱୀପ ବିଷୟରେ କହିବୁ, ଯାହାର ରହସ୍ୟ ପରିପୂର୍ଣ୍ଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦ୍ୱୀପକୁ ଆସିବା ପାଇଁ ବର୍ଷକୁ କେବଳ ଗୋଟିଏ ଦିନ ଲୋକଙ୍କୁ ଅନୁମତି ଦିଆଯାଇଥାଏ। ଏହି ଦ୍ୱୀପ ହେଉଛି ସ୍ମାର୍ଟଲ୍ୟାଣ୍ଡରେ ଅବସ୍ଥିତ ଆଇନହେଲ୍ ଦ୍ୱୀପ। ଏହା ଏତେ ଛୋଟ ଯେ ମାନଚିତ୍ର ମଧ୍ୟ ଏହାକୁ ପାଇବା ବହୁତ କଷ୍ଟ। ଏହି ଦ୍ୱୀପକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। କୁହାଯାଏ ଯେ ଏଠାରେ ଭୂତ ବାସ କରନ୍ତି, ଜଳପରି ମଧ୍ୟ ଏଠାରେ ଅଛନ୍ତି। ଏକୁଟିଆ ଏହି ଦ୍ୱୀପକୁ ଆସିଲେ ଲୋକେ ଆଉ ଫେରନ୍ତି ନାହିଁ। କୁହାଯାଏ ଯେ 1851 ମସିହାରେ ଏଠାରେ ମହାମାରୀ ବ୍ୟାପିଥିଲା। ଏହାପରେ ଲୋକ ଦ୍ୱୀପ ଛାଡ଼ି ଚାଲିଯାଇଥିଲେ। ବର୍ତ୍ତମାନ ଏହି ଦ୍ୱୀପଟି ସମ୍ପୂର୍ଣ୍ଣ ନିଛାଟିଆ। ତେବେ ଆଇନହୋଲ୍ ପ୍ରତି ପର୍ଯ୍ୟଟକଙ୍କର ଆକର୍ଷିତ ଥକି ଓକାରନ୍ ଦ୍ୱୀପରେ ଥିବା ଏକ ସୋସାଇଟି ପଦକ୍ଷେପ ନେଇଥିଲେ ଯେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ସେମାନେ ପର୍ଯ୍ୟଟକଙ୍କୁ ଏକାଠି ଆଣନ୍ତି। ଏଥିପାଇଁ ସେମାନେ ପୂରା ପ୍ରସ୍ତୁତି ମଧ୍ୟ କରି ଆସିଥାନ୍ତି। ଏହା ବିଷୟରେ ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।